ଉଠିଲେ କାହିଁକି ବଳକା ଚାଉଳ ଏଫ୍ସିଆଇକୁ ନିର୍ଦ୍ଦେଶ ଦେଉନାହାନ୍ତି ଉଠାଇବାକୁ? ଏ ପ୍ରସଙ୍ଗରେ ରାଜ୍ୟ ବିଜେପିର ଓକିଲାତି ଜାରି ରହିଛି କେନ୍ଦ୍ର ପାଇଁ, କ'ଣ କହିବେ? ବିଧାନସଭାରେ ଶୂନ୍ୟକାଳରେ ଗତ ପାଞ୍ଚ ଦିନ ଧରି 5 kg ଚାଉଳ ପାଇଁ ମୁଁ ବହୁ ଚେଷ୍ଟା କରୁଛି, ମୋତେ ମିଳୁନାହିଁ। କାରଣ ଶୂନ୍ୟକାଳକୁ ଏଭଳି ଭାବରେ ଡିଷ୍ଟର୍ବ କରୁଛନ୍ତି, ବିଧାନସଭାରେ କୌଣସି ପ୍ରସଙ୍ଗକୁ ଆଣିବାକୁ ଦେଉନାହାନ୍ତି। ଜନଜୀବନ ସମ୍ପର୍କିତ ଯେତେ କଥା ଅଛି ତାକୁ ଆମେ ଯେତେବେଳେ ଉଠାଇବାକୁ ଚାହୁଁଛୁ ସେ କଥାକୁ ସେମାନେ କହିବାକୁ ସୁଯୋଗ ଦେଉନାହାନ୍ତି। ସେଇଥିପାଇଁ ଆଜି ମୁଁ ତାଙ୍କୁ ଦୃଢ଼ ଭାବରେ ନିନ୍ଦା କରୁଛି। 5 kg ଚାଉଳ କେନ୍ଦ୍ର ସରକାର କାଟିଦେଲେ, କୋଭିଡ୍ ସମୟରେ ଦେଉଥିଲେ, ଆଜିକା ଦିନରେ ମଧ୍ୟ କେନ୍ଦ୍ର ସରକାର 6 ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି କଟକଣା ଲାଗୁ କରିବା ପାଇଁ। କଳକାରଖାନା ବନ୍ଦ ହୋଇଥିଲା, ଜୀବନ ଜୀବିକା ଠପ୍ ହୋଇଯାଇଥିଲା, ଆଜି ପର୍ଯ୍ୟନ୍ତ ସ୍ୱାଭାବିକ ଅବସ୍ଥାକୁ ଆସିନାହିଁ, ଆସିବାକୁ ବହୁତ ଦିନ ଲାଗିଯିବ। କେନ୍ଦ୍ର ସରକାର 71,000 crore ଟଙ୍କା ଏଥର ବଜେଟ୍ରୁ କାଟିଲେ, କେନ୍ଦ୍ର ବଜେଟ୍ରୁ 5 kg ଚାଉଳକୁ କାଟିଦେଲେ, ଏହାଫଳରେ ଓଡ଼ିଶାର 3,25,00,000 ଲୋକ ଅକଥନୀୟ ଅସୁବିଧାର ସମ୍ମୁଖୀନ ହେବେ। ଏବଂ କେବଳ ସେତିକି ନୁହେଁ, ଯେଉଁ 17-18 lakh ମେଟ୍ରିକ ଟନ୍ ଚାଉଳ ଏ ବାବଦରେ ବିନିଯୋଗ ହେଉଥିଲା ତାକୁ ମଧ୍ୟ ବର୍ତ୍ତମାନ ସେମାନେ ଆଉ ଉଠାଇବାକୁ ପ୍ରସ୍ତୁତ ନୁହନ୍ତି। ଅର୍ଥାତ୍ ଆମର ଜେନେରାଲ PDS ସିଷ୍ଟମରେ ଯେତିକି ଚାଉଳ ଯାଉଥିଲା ତା ବାଦ ଅତିରିକ୍ତ 5 kg ଚାଉଳ ଦେଲାବେଳେ 17,00,000 ମେଟ୍ରିକ ଟନ୍ ଚାଉଳ ମଧ୍ୟ ଏ ଓଡ଼ିଶାରୁ ଆଦାୟ ହେଉଥିଲା, ତାକୁ ଦିଆଯାଉଥିଲା। 5 kg ଚାଉଳ କାଟିଦେବା ଫଳରେ ତାହା ବର୍ତ୍ତମାନ ବନ୍ଦ ହୋଇଛି। ଗତ ବର୍ଷର 13,00,000 ମେଟ୍ରିକ ଟନ୍ ଚାଉଳ ଏତେ ପର୍ଯ୍ୟନ୍ତ ଉଠାଉନାହାନ୍ତି, ଏ ବର୍ଷ ପୁଣି 17,00,000 ମେଟ୍ରିକ ଟନ୍ ଚାଉଳ ଦେବା କଥା, 5 kg କାଟି ଉଷୁନା ଚାଉଳ ନେଉନାହାନ୍ତି। ଏ ସମସ୍ତ କଥା ଓଡ଼ିଶାର ଚାଷୀ କୂଳକୁ କେତେ ବାଧିବ ଏବଂ ଓଡ଼ିଶାର ଚାଷୀ କୂଳ କେତେ ହନ୍ତସନ୍ତ ହେବ ସେ କଥା ଯଦି ବିଧାନସଭାରେ ନ ଉଠିବ, ସେ କଥା ଯଦି ସବୁଠି ନ ଉଠିବ, କେନ୍ଦ୍ର ସରକାର ପାଖରେ ନ ପହଞ୍ଚିବ, ତାହେଲେ ଆମେ ବିଧାନସଭାକୁ କ'ଣ ପି ଆସିବୁ? ସେମାନେ କହୁଛନ୍ତି ବିଧାନସଭାରେ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ତାଙ୍କର ଯେଉଁ 8 MP ଅଛନ୍ତି ଲୋକସଭାରେ, ଏଠି ଯେଉଁମାନେ ମାନ୍ୟବର ବିଧାୟକମାନେ ଅଛନ୍ତି, ଅନ୍ତତଃ ଏ କଥା ଯାଇକି ତ କେନ୍ଦ୍ର ସରକାର ପାଖରେ କହିପାରନ୍ତେ, ଜନଜୀବନ ସମ୍ପର୍କିତ କଥା ଉଠାଇ ପାରନ୍ତେ। ତାହା ନକରି କେବଳ କୌଣସି ମତେ କେବଳ ରାଜନୈତିକ ଫାଇଦା ନେବେ, ସତେ ଯେମିତି ଆସନ୍ତାକାଲି ତାଙ୍କ ମୁଣ୍ଡରେ ମୁକୁଟ ବନ୍ଧା ହେବ ସେହିଭଳି ଭାବରେ ସେମାନେ ଆକୁ ବ୍ୟବହାର କରୁଛନ୍ତି ବିଧାନସଭାକୁ, ଆମକୁ ସୁଯୋଗ ଦେଉନାହାନ୍ତି କହିବା ପାଇଁ। ତେଣୁ ଆଜି ଚାଉଳ ପ୍ରସଙ୍ଗ ଆମେ ଉଠାଇଛୁ। ଆମକୁ ଆମର ଦାବି ଯେ ଓଡ଼ିଶା ଚାଷୀ କୂଳର ଚାଉଳକୁ କେନ୍ଦ୍ର ସରକାର ନେଉ ଏବଂ 5 kg ଚାଉଳ ଯେଉଁ କାଟିଛନ୍ତି ତାକୁ ଦେଉ।